ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରେ ବନେଇକି ଗୁପଚୁପ୍ ଦେଖାଇବାକୁ ଯାଉଛୁ। ଏଇ 2 କପ୍ ସୁଜି, ସେଥିରେ 1 କପ୍ ମଇଦା ନେଲୁ। ସାମାନ୍ୟ ଟିକେ ତାକୁ ଆମେ ଇଏ ଦେବା, ଖାଇବା ସୋଢ଼ା। ତାପରେ ସାମାନ୍ୟ ଟିକେ ଲୁଣ ଦେବା। ତାକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ଅଟା ଯେମିତି ଆମେ ଚକଟନ୍ତି, ସେମିତି ଚକଟି ଦେବା। ଏବେ ଏଇ ପ୍ରସ୍ତୁତ ହେଇଗଲା ତାର ମିକ୍ସଟା। ତାକୁ ଅଧଘଣ୍ଟେ ଆମେ ଓଦା କପଡ଼ା ଘୋଡ଼େଇକି ରଖିଦେବା। ଅଧଘଣ୍ଟେ ପରେ ଏବେ ଆମେ ତା ପାଣିଟା ପ୍ରସ୍ତୁତ କରିବା। ଗୋଟେ ଲେମ୍ବୁ ଆମେ ସିଝେଇକି ତାକୁ ରସ ବାହାର କରିଦେଇଛୁ, ଆଉ ଆଳୁ ସିଝେଇକି ତାର ଇଏଟା ପ୍ରସ୍ତୁତ କରୁଛୁ, ପୁରଟା ପ୍ରସ୍ତୁତ କରୁଛୁ। ବିନା ପିଆଜ ରସୁଣରେ କରୁଛୁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସାମାନ୍ୟ ଲୁଣ ଗୋଳେଇଛୁ, ଆଉ ସେଇ ଗୁପଚୁପ୍ ପାଣି ଦେଇଦେବୁ। ଆଉ ଯେଉଁ ପାଣିଟା କରିଛୁ, ସେଇ ପାଣି ଦେଇଦେବୁ। ଏ ପାଣିରେ ଆମେ ପୁଦିନା ପତ୍ର, ଅଧା ପୁଦିନା ପତ୍ର ଆଉ ଧଣିଆ ପତ୍ର କି ଗୋଟେ ବିଡ଼ା ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ମିକ୍ସ କରିଛୁ। ତାକୁ ଏବେ ଆମେ ହେଙ୍ଗୁରେ ଖାଲି ଗୋଟେ ଛୁଙ୍କ ପକାଇଦେବୁ। ସ୍ୱାଦ ଅନୁସାରେ ଲୁଣ ଦେଇଛୁ। ଏବେ ଆମେ ତାକୁ ଛାଣିବା, ଗୁପଚୁପକୁ ଛାଣିବା। ଏଇଟା ବର୍ଷା ଦିନ ପାଇଁ ବହୁତ ଭଲ, ଘରେ ବନେଇକି ଖାଇପାରିବେ। ବାହାରୁ ତ ବର୍ଷା ପାଇଁ ବାହାରେ ଖାଇବା, ଗୁପଚୁପ୍ ପାଣିଟା ପାଇଁ ବାହାରେ ଖାଇବା କଥା ନୁହଁ। ଗୁପଚୁପ୍ ପାଣି ଏମିତି ଯଦି କରିପାରିଲେ ତ ଭଲ କଥା, ନହେଲେ ବି ଜଳଜିରା ପାଣିରେ ବି ଏ ଗୁପଚୁପ୍ ଖାଇପାରିବେ। ସେଇଟା ସୁବିଧା, ବହୁତ ସହଜରେ ହେଇପାରିବ। ଏଇ ଦେଖନ୍ତୁ, ଭଲସେ ଫୁଲି ଯାଉଛି। ଏଇ ଫୁଲକା ଗୁଡ଼ିକୁ ବର୍ଷା ଦିନ ତ ତାକୁ ଆମେ କିଛି ଭିତରେ ବନ୍ଦ ଇଏରେ ରଖିବାକୁ ପଡ଼ିବ, ନହେଲେ ସିପିଯିବ। ଏବେ ଏଇ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଗୁପଚୁପ୍। ଦେଖନ୍ତୁ, ଘରେ ବନେଇକି ବି ଖାଆନ୍ତୁ। ରହୁଛି, ନମସ୍କାର।